ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଭାରତର ଏମିତିଆ 5 ଗୋଟି ଆତଙ୍କର ଭୟାନକ ଡକାୟତ, ଯାହାର ନାମ ଶୁଣିକି ସାଧାରଣ ଲୋକ ତ ଡରୁଥିଲେ, କିନ୍ତୁ ପୋଲିସ ମଧ୍ୟ ସେମାନଙ୍କୁ ବହୁତ ଭୟ କରୁଥିଲା। ତେବେ କିଏ ସେମାନେ, ତାଙ୍କର କାହାଣୀ ଆଜି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଗୋଟେ ସମୟ ଏପରି ଥିଲା କି ଅନେକ ସ୍ଥାନରେ ଡାକୁଙ୍କ ରାଜୁତି ଚାଲିଥିଲା ଏବଂ ଯେଉଁଠାରେ କି ପୋଲିସ ପ୍ରଶାସନ ମଧ୍ୟ ବେକାମି ଅକାମି ହୋଇପଡ଼ିଥିଲେ। ତେବେ ପ୍ରଥମେ ଯେଉଁ ଡାକୁ ଅଛନ୍ତି ସିଏ ହେଉଛନ୍ତି ମାନସିଂ। ଡାକୁ ମାନସିଂଙ୍କ ଜନ୍ମ ଆଗ୍ରାରେ ହୋଇଥିଲା ଏବଂ ସେ ତାଙ୍କ ଏରିଆରେ ଲୋକେ ତାଙ୍କୁ ରବିନ୍ ହୁଡ୍ ନାମରେ ଡାକୁଥିଲେ। ସେ କେବଳ ଧନୀ ଲୋକଙ୍କ ପାଖରୁ ହିଁ ଧନ ସମ୍ପତ୍ତି ଡକାୟତ କରୁଥିଲେ। ମାନସିଂହଙ୍କ ମୃତ୍ୟୁ 1955ର ଏକ ପୋଲିସ ଏନକାଉଣ୍ଟରରେ ହୋଇଥିଲା। ଦ୍ୱିତୀୟରେ ବୀରାପ୍ପାନ। ଡାକୁ ବୀରାପ୍ପାନର ନାଁ ତ ଆପଣମାନେ ବେଶ ଭଲରେ ଜାଣିଥିବେ। ଏହି ଡାକୁ ଏତେ ମାତ୍ରାରେ ଆତଙ୍କ ଥିଲା କି ସେ ଏରିଆରେ ଲୋକେ ତା ନାଁ ଶୁଣି ହରହର ହୋଇଥିଲେ। ସେ 1970ରୁ ତାର ଅପରାଧିକ କାର୍ଯ୍ୟକଳାପ ଆରମ୍ଭ କରିଥିଲା ଓ 1972ରେ ପ୍ରଥମ ଥର ପାଇଁ ଥାନା ହାଜତକୁ ଯାଇଥିଲା। ସେ ହାତୀଦାନ୍ତର ଚୋରାଚାଲାଣ କରିବା ସାଙ୍ଗେ ସାଙ୍ଗେ ଚନ୍ଦନ କାଠର ମଧ୍ୟ ଚୋରାଚାଲାଣ କରୁଥିଲା। 2014 ମସିହାରେ ଏକ ପୋଲିସ ଏନକାଉଣ୍ଟରରେ ସେ ମୃତ୍ୟୁବରଣ କରିଥିଲା। ତୃତୀୟରେ ନିର୍ଭୟ ସିଂ ଗୁଜ୍ଜର। ଚମ୍ବଲର ସବୁଠାରୁ ବଡ଼ ଡାକୁ ନାମରେ ଜଣାଶୁଣା ନିର୍ଭୟ ସିଂ ଗୁଜ୍ଜର ଦଳରେ 70ରୁ 75 ଜଣ ରହିଥିଲେ ଏବଂ ସମସ୍ତଙ୍କ ପାଖରେ ଅତ୍ୟାଧୁନିକ ସରଞ୍ଜାମ ରହିଥିଲା। Night vision, AK-47, bullet proof jacket ଯୋଗୁଁ ସେ ବଞ୍ଚି ଯାଉଥିଲା। ଚତୁର୍ଥରେ ସୁଲତାନ ଡାକୁ। ସୁଲତାନ ଡାକୁକୁ ଗରିବ ଲୋକଙ୍କ ମସିହା ବୋଲି ବହୁତ ଲୋକ ମାନନ୍ତି, କିନ୍ତୁ ସେ ଏତେ ମାତ୍ରାରେ ଆତଙ୍କରେ ଥିଲା କି ଯେ କାହାର ବି ସାହସ ନଥିଲା କୌଣସି ପୋଲିସର ତା ସାମ୍ନା କରିବାକୁ। ପଞ୍ଚମରେ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ହେଉଛି ଫୁଲନ ଦେବୀ। ଫୁଲନ ଦେବୀ ଜଣେ ଏପରି ମହିଳା ଡାକୁ ଯାହାଙ୍କ ଉପରେ ଅନେକ ଡକୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାଣ କରାଯାଇ ସାରିଛି। 1980 ଶତକରେ ସେ ଚମ୍ବଲରେ ସବୁଠାରୁ ଆତଙ୍କଖୋର ଡାକୁ ରୂପେ ପରିଚିତ ଥିଲେ। ଫୁଲନ ଦେବୀଙ୍କ ସହ କିଛି ପ୍ରଭାବଶୀଳ ଲୋକ ଅନେକ ଥର ବଳାତ୍କାର କରି ଆସୁଥିଲେ, ଯାହାର ଫଳସ୍ୱରୂପ କି ସେହି ଲୋକଙ୍କ ବିରୁଦ୍ଧରେ ସୁର ଉଠାଇବାକୁ ଯାଇ ଫୁଲନ ଦେବୀଙ୍କୁ ଡାକୁ ହେବାକୁ ପଡ଼ିଥିଲା। 2011 ମସିହାରେ ଜଣେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଫୁଲନ ଦେବୀଙ୍କୁ ହତ୍ୟା କରାଯାଇଥିଲା। ତ ଏହିସବୁ କାହାଣୀ ଥିଲା ଏହି ଡାକୁଙ୍କୁ କିଏ ବାଧ୍ୟତାମୂଳକ ଭାବରେ ତ କିଏ ଗରିବଙ୍କୁ ସାହାଯ୍ୟ କରିବାକୁ ଯାଇ ବନ୍ଧୁକ ଉଠାଇଥିଲା, ଏକ ଡାକୁ ରୂପେ ନିଜ ଜୀବନ ବିତାଉଥିଲା। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି